আজি পবিত্র শ্রী পঞ্চমী পূজা পাউছন্তি বাগদেবী শিক্ষানুষ্ঠানে সীমিত ছাত্রে পূজা কু অনুমতি সর্বসাধারণরে হইনি পূজার্চনা জ্ঞানদায়িনী মা সরস্বতী আরাধনা পাই নাহি সেভাবে উৎসাহ কোভিড কটকণা ভিতরে স্কুল কলেজরে সীমিত সংখ্যক পিলাঙ্কু নেই মা বাগদেবীঙ্ক পূজা করা যাউছি শিক্ষানুষ্ঠান বন্ধ থিলে বি কেবল স্কুল এবং শিক্ষানুষ্ঠানে সরস্বতী পূজা কু অনুমতি দেইছন্তি সরকার সর্বসাধারণ স্থানরে সরস্বতী পূজা কু অনুমতি নাহি শ্রদ্ধালু মানে নিজ ঘরে মা সরস্বতীঙ্ক পূজা করুছন্তি চলিত বর্ষ মধ্য কোভিড পাই বাগদেবীঙ্ক পূজা ফিকা পড়িছি ଆମ ବିଦ୍ୟାଳୟରେ ଗୋଟେ ନିଆରା ପରମ୍ପରା ଅଛି, ଅର୍ଚ୍ଚନା କାର୍ଯ୍ୟକ୍ରମ କରାଯାଏ। ସକାଳୁ ଛାତ୍ରଛାତ୍ରୀମାନେ ନିଜର ନିତ୍ୟକର୍ମ ସାରି ବିଦ୍ୟାଳୟକୁ ଅର୍ଚ୍ଚନା କାର୍ଯ୍ୟକ୍ରମ କରିବାକୁ ଆସନ୍ତି। ଏବର୍ଷ ସରକାରଙ୍କ ଗାଇଡ଼ଲାଇନ୍ ଅନୁଯାୟୀ କରୋନା ମହାମାରୀ ଯୋଗୁଁ ବହୁତ ଅଳ୍ପ ସଂଖ୍ୟକ ପିଲାରେ ଅର୍ଚ୍ଚନା କାର୍ଯ୍ୟକ୍ରମ କରାଯାଉଛି, ତ ବହୁତ ଶାନ୍ତି ଲାଗୁଛି, ଖୁସି ଲାଗୁଛି। ଆମର ପ୍ରତିବର୍ଷ ଯେତେବେଳେ କରୋନା ନଥିଲା ଆମର ଭୋଜି ମଧ୍ୟ ହୁଏ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, ଆମେ ସେଥିରେ ଭାଗ ନେଇ ବହୁତ ଖୁସି ଅନୁଭବ କରୁ। ସରକାରଙ୍କୁ ଧନ୍ୟବାଦ, ଯାହା ହଉ ଦୁଇ ବର୍ଷ ପରେ ଆମେ ଏହି ସୁଯୋଗ ପାଇଛୁ, ଅଳ୍ପକେ ହଉ ପଛେ ବହୁତ ଖୁସି ଅଛୁ। ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ବିଦ୍ୟାର ଅଧିଷ୍ଠାତ୍ରୀ ଦେବୀ ମା ସରସ୍ୱତୀଙ୍କୁ ପୁରପଲ୍ଲୀରୁ ଆରମ୍ଭ କରି ଶିକ୍ଷାନୁଷ୍ଠାନ ଓ କାର୍ଯ୍ୟାଳୟଗୁଡ଼ିକରେ ପୂଜାର୍ଚ୍ଚନା କରାଯାଏ। ହିନ୍ଦୁ ଧର୍ମରେ ସରସ୍ୱତୀଙ୍କୁ ଜ୍ଞାନର ଦେବୀ ବୋଲି ଅଭିହିତ କରାଯାଏ। ସେ ଜ୍ଞାନ, ବୁଦ୍ଧି, ବିବେକ, ବିଦ୍ୟାର ଉତ୍ସ ବା ପ୍ରକାଶ ରୂପ। ମାଙ୍କ ଆଶୀର୍ବାଦ ପ୍ରାପ୍ତି ନିମନ୍ତେ ବିଦ୍ୟାର୍ଥୀ ପୁସ୍ତକ ଓ କଲମ ମାଙ୍କ ନିକଟରେ ରଖି ପୂଜା କରିଥାନ୍ତି। ବିଦ୍ୟାଳୟର ଗୋଟେ ସ୍ୱତନ୍ତ୍ର ରହିଛି, ସରସ୍ୱତୀ ଶିଶୁ ମନ୍ଦିର ୟୁନିଟ୍ 8ର ଏଇଟା ପ୍ରତିବର୍ଷ କରିଆସୁଛନ୍ତି, କିନ୍ତୁ ଏଥର ତ ବେଶୀ ପିଲା ହେଇନାହାନ୍ତି, କିନ୍ତୁ ସେ ଅର୍ଚ୍ଚନା କାର୍ଯ୍ୟକ୍ରମକୁ ଆମେ ବଜାଇ ରଖିଛୁ। ପିଲାମାନେ ତାଙ୍କର ଫଟୋ ଆଣିବେ, ଭୋଗ ରାଗ ଦୀପ ଦୀପ ନିଜେ ମନ୍ତ୍ର ଉଚ୍ଚାରଣ କରି ଗୋଟିଏ ପୂଜାକୁ ସୁନ୍ଦର ଭାବରେ ରୂପାୟନ କରିବେ। ଏହି ଅର୍ଚ୍ଚନାର ମୂଳ ମନ୍ତ୍ର ସେମାନେ ଶିଖିବେ, ଜାଣିବେ ଆମର ସଂସ୍କାର ସଂସ୍କୃତି, ଏ ଐତିହ୍ୟକୁ ଆମେ ବଜାୟ ରଖିଛୁ। ସରସ୍ୱତୀ ହାତରେ ବୀଣା ଧରିଥିବାରୁ ତାଙ୍କର ଅନ୍ୟ ନାମ ବୀଣାପାଣି। ଏହି ଦିନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା ନିମନ୍ତେ ରଥ କାଠ ଅନୁକୂଳ ହୁଏ। ଭୁବନେଶ୍ୱରରୁ କବିତା ସ୍ୱାଇଁଙ୍କ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।